ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆର୍ ଆର୍ ଫୁଡ଼୍ସ ଓଡ଼ିଆରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଙ୍କଡ଼ା ତରକାରୀ ରେସିପି ସେୟାର କରିବାକୁ ଯାଉଛି, ଯାହାକୁ କି ବହୁତ ସହଜ ଉପାୟରେ ଓ ବହୁତ ସ୍ୱାଦିଷ୍ଟ ଭାବରେ ବନେଇକି ଦେଖେଇବି। ଆଉ କଙ୍କଡ଼ାକୁ କେମିତି ସଫା କରାଯାଏ, ସେଇଟା ବି ଦେଖେଇବି। ଚାଲ, ରେସିପିଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲଟିର ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି। ମୁଁ ନେଇଛି 1 କେଜିର କଙ୍କଡ଼ା। କଙ୍କଡ଼ାର ବୁଢ଼ା ଗୋଡ଼ ଦୁଇଟିକୁ ଆଗେ ଛିଣ୍ଡେଇ ନେବେ, ତାପରେ ଛୋଟ ଗୋଡ଼କୁ ଛିଣ୍ଡେଇବେ। ଛିଣ୍ଡେଇକି ଆପଣମାନଙ୍କୁ ଦେଖେଇ ନେଉଛି। ଏମିତି ସବୁ କଙ୍କଡ଼ାକୁ ଛିଣ୍ଡେଇ ନେବେ। ମୁଁ ଏହିପରି ଛିଣ୍ଡେଇ ନେଉଛି। ତାପରେ ସବୁ କଙ୍କଡ଼ାକୁ ଗରମ ପାଣିରେ ଧୋଇଦେବେ। ଲୁଣ ହଳଦୀ ଗୋଳେଇକି କଡ଼େଇରେ ତେଲ ଦେଇକି ଭଲ ଭାବରେ ଭାଜିଦେବା। ପିଆଜ ଓ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କଡ଼େଇରେ ତେଲ ପକାଇକି ବଟା ହେଇଥିବା ପିଆଜ ଟମାଟୋ ବଟାକୁ ପକାଇ ଦେଇକି ଭଲ ଭାବରେ କଷିବା। ତାପରେ କିଛି ସମୟ କଷିଲା ପରେ ଅଦା ରସୁଣ ବାଟା ହେଇଥିବା ପେଷ୍ଟକୁ ପକାଇକି କଷିବା ପୁଣି। ତାପରେ ହଳଦୀ ପକାଇବା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା ପକାଇଦେବା। ପକାଇ ଦେଇକି ଭଲ ଭାବରେ କଷି ନେବା। ମସଲା କଷି ସାରିଲା ପରେ ଭଜା ହେଇଥିବା କଙ୍କଡ଼ାକୁ ପକାଇଦେବା। କଙ୍କଡ଼ାକୁ ଭଲ ଭାବରେ କଷିବା। କଙ୍କଡ଼ାକୁ 6ରୁ 7 ମିନିଟ୍ ଯାଏଁ କଷିବା। ତାପରେ ପାଣି ଦେବା। 2ରୁ 3 ଗିନା ପାଣି ଦେବା। ତାପରେ ତାକୁ 10 ମିନିଟ୍ ପାଇଁ ଘୋଡ଼ାଇ ଦେବା। ତାପରେ ଆମର କଙ୍କଡ଼ା ତରକାରୀଟି ପ୍ରସ୍ତୁତ ହେଇଗଲା।